ଦୁନିଆର ସବୁ ସମ୍ପର୍କଠାରୁ ଭାଇ ଭଉଣୀଙ୍କ ସମ୍ପର୍କ ଖୁବ୍ ମଧୁର। ଯେଉଁ ସମ୍ପର୍କରେ ପରସ୍ପର ସବୁବେଳେ ଲଢ଼ିବା ଝଗଡ଼ା କରିବା ସତ୍ତ୍ୱେ ମଧ୍ୟ ପରସ୍ପର ପାଇଁ ରହିଥାଏ ଅତୁଟ ଭଲ ପାଇବା ଓ ଅମାପ ସ୍ନେହ, ଯାହାକୁ କଥାରେ କହି ନହେଲେ ମଧ୍ୟ ଉପଯୁକ୍ତ ସମୟ ଆସିଲେ ସ୍ପଷ୍ଟ ବାରି ହୋଇପଡ଼େ। ସେମିତି ଦୁଇ ଭାଇ ଭଉଣୀଙ୍କର ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖିଲେ ଖୁସିରେ ଆପଣଙ୍କ ଆଖିରେ ମଧ୍ୟ ଲୁହ ଆସିଯିବ। ଯେଉଁ ଭିଡ଼ିଓରେ ଦେଖିବାକୁ ମିଳିଛି ଯେ କିପରି ଜଣେ ବଡ଼ ଭାଇ ତାର କୁନି ଭଉଣୀକୁ କୋଳରେ ଧରି ଗୀତ ବୋଲି ଶୁଆଇ ଦେଉଛି, ଆଉ କୁନି ଭଉଣୀଟି ମଧ୍ୟ ନିଜ ବଡ଼ ଭାଇ କୋଳରେ ଖୁବ୍ ସୁରକ୍ଷିତ ଭାବରେ ଭାଇକୁ ଚାହିଁ ରହିଛି। ଏହି ବଡ଼ ଭାଇଟି ହେଉଛନ୍ତି 6 ବର୍ଷର ରାୟକ୍, ଯିଏକି ଅନ୍ତର୍ଜାତୀୟ ପ୍ରସିଦ୍ଧ ଗାୟକ ଜଷ୍ଟିନ୍ ବାଇବରଙ୍କ 10,000 ଆୱାର ଗୀତ ଗାଇ ନିଜ ଭଉଣୀ ଟ୍ରିପ୍କୁ ଶୁଆଉଛନ୍ତି। ଏ କୁନିଛ ଟ୍ରିପ୍ ଡାଉନ୍ ସିଣ୍ଡ୍ରମ ନାମକ ଏକ ରୋଗରେ ପୀଡ଼ିତ, ଏବଂ ଏହି ଦୁଇ ଭାଇ ଭଉଣୀଙ୍କର ଏହି ମଧୁର ମୁହୂର୍ତ୍ତର ଏକ ଭିଡ଼ିଓ ବନାଇ ରାୟକ୍ଙ୍କ ମା ନିଜ ସୋସିଆଲ ମିଡିଆ ପେଜ୍ରେ ସେୟାର କରିଛନ୍ତି ଏବଂ ଲେଖିଛନ୍ତି କି ଭଲ ପାଇବା କ୍ରୋମୋଜୋମ ଅର୍ଥାତ୍ ଜୀବକୋଷକୁ ଗଣେ ନାହିଁ, ଏବଂ ହ୍ୟାସ୍ଟ୍ୟାଗ୍ ଦେଇଛନ୍ତି ହ୍ୟାସ୍ଟ୍ୟାଗ୍ ଡାଉନ୍ ସିଣ୍ଡ୍ରମ, ହ୍ୟାସ୍ଟ୍ୟାଗ୍ ନଥିଙ୍ଗ ଡାଉନ୍ ଏବାଉଟ୍ ଇଟ୍, ହ୍ୟାସ୍ଟ୍ୟାଗ୍ ବ୍ରଦରଲି ଲଭ୍, ହ୍ୟାସ୍ଟ୍ୟାଗ୍ ପ୍ରାଉଡ୍ ମମା। ଏହି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଲୋକମାନେ ଏହାକୁ ଖୁବ୍ ପସନ୍ଦ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ।